ଦୀର୍ଘ 5 ମାସ ହେବ ଢେଙ୍କାନାଳ ଓଡ଼ାପଡ଼ାଠାରେ ଥିବା ବନ୍ଦ ହୋଇପଡ଼ିଥିବା ବିଆର୍ଜି କମ୍ପାନୀକୁ ପୁନଃ ଚାଲୁ କରିବା ପାଇଁ ଏବଂ ଶ୍ରମିକମାନେ କାର୍ଯ୍ୟ କରୁଥିବା ବକେୟା ଦରମାକୁ ପାଇବା ପାଇଁ ଆଜି ବିଆର୍ଜି କମ୍ପାନୀରେ କାର୍ଯ୍ୟରତ ଅନେକ ଶହ ଶହ କର୍ମଚାରୀ ଆଜି ଜିଲ୍ଲାପାଳଙ୍କ ନିକଟ ଅଫିସକୁ ଆସିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ କମ୍ପାନୀକୁ ପୁନଃ ଚାଲୁ କରାଯାଉ ଏବଂ ତାଙ୍କର ଯେଉଁ ବାକେୟା ପଇସା ରହିଥିଲା ତାକୁ ପ୍ରଦାନ କରାଯାଉ। ତେବେ ପୂର୍ବରୁ ମଧ୍ୟ କର୍ମଚାରୀମାନେ ଏହି ଦାବି ନେଇ କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ, ପରେ ଜିଲ୍ଲାପାଳ ତାଙ୍କୁ ଏକ ବୈଠକ ପାଇଁ ଡକାଇଥିଲେ ଏବଂ କର୍ମଚାରୀମାନେ ଆଜି ବୈଠକ ପାଇଁ ଆସିଥିଲେ। ତେବେ ଆସନ୍ତୁ ବୁଝିବା କ'ଣ ସେମାନଙ୍କ ସହିତ ବୈଠକରେ ଜିଲ୍ଲାପାଳ ଆଲୋଚନା କଲେ। ଆମ ସହିତ ଅଛନ୍ତି ବିଏମ୍ଏସ୍ର ସେକ୍ରେଟାରୀ, ଅଛନ୍ତି ତାଙ୍କ ସହିତ ପଚାରିବା। ସାର୍ କ'ଣ କହିବେ ଆଜି ଆପଣ ସାର୍ କଲେକ୍ଟର ସାଙ୍ଗେ ଦେଖାହେଲେ କ'ଣ ମିଳିଲା? ଶ୍ରୀନିବାସ ଖୁଣ୍ଟିଆ, ଭାରତୀୟ ମଜଦୁର ସଂଘ। ବିଷୟ ହେଉଛି ଯେ ବିଆର୍ଜି ଯେଉଁ କମ୍ପାନୀ, ଏ କମ୍ପାନୀ ଦ୍ୱାରା ଇଲିଗାଲି ଆର୍ବିଟ୍ରାରୀ ବନ୍ଦ କରିଦେଇଥିଲେ ମାର୍ଚ୍ଚ 9 ତାରିଖରୁ। ସେହି ସମ୍ବନ୍ଧରେ ଆମେ ଜିଲ୍ଲାପାଳଙ୍କୁ ଗୋଟିଏ ମାନପତ୍ର ଦେଇଥିଲୁ ଆଉ ଜିଲ୍ଲାପାଳ ଆମକୁ ବୈଠକ ପାଇଁ ଡାକିଥିଲେ। ଦୁର୍ଭାଗ୍ୟ ବିଷୟ ଯେ ବିଆର୍ଜିର ଲିକ୍ୱିଡେଟର୍ ଯିଏ ସିଏ କାନନ, ସେ ଆଜି ଆସିଲେ ନାହିଁ, ସେଇଥିପାଇଁ ଭର୍ଚୁଆଲ୍ ମିଟିଂ ହେଲା। ଭର୍ଚୁଆଲ୍ ମିଟିଂରେ ପ୍ରଥମ ବିଷୟ ରହିଲା ଯେ ଆମ୍ଭେମାନେ ଫେବୃଆରୀ ମାସ ଏବଂ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଖଟିଲୁ, ତା'ର ଦରମା ବର୍ତ୍ତମାନ ସୁଦ୍ଧା ନ ଦିଆଯାଇନାହିଁ। ତେଣୁ ସେ ବିଷୟରେ ଜିଲ୍ଲାପାଳ ଯେତେବେଳେ କହିଲେ ଏବଂ ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ 15 ଦିନ ଭିତରେ ତୁମେ ଦିଅ, କମ୍ପାନୀ ମାନିବାକୁ ପ୍ରସ୍ତୁତ ନୁହଁ, ସେସବେଳକୁ ଜିଲ୍ଲାପାଳ ବି କହିଲେ ନାହିଁ, ମାସେ ସମୟ ବାଇ ଦ ଏଣ୍ଡ ଅଫ୍ ଅଗଷ୍ଟ ଦିଅ, ମାନିଲା ନାହିଁ। ସେସବେଳକୁ କଲେକ୍ଟରଙ୍କୁ ବି ମାନେ ବେଖାତିରି ଭାବ କରି ତୁମେ ପେମେଣ୍ଟ କର ବୋଲି ଲିକ୍ୱିଡେଟର କହିଲେ। କଲେକ୍ଟର ଉତ୍କ୍ଷିପ୍ତ ହେଲା ପରେ ସେ ଆପୋଲୋଜି ମାଗିଲେ। ଆପୋଲୋଜି ମାଗିଲା ପରେ ଆଉ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଦେବା ପାଇଁ ନିଷ୍ପତ୍ତି ହେଲା। ତା ସହିତ ଆମର ଯେଉଁ ପ୍ଲାଣ୍ଟ ଚାଲୁ ବିଷୟରେ ଯେତେବେଳେ କୁହାଗଲା, ପ୍ଲାଣ୍ଟ ଚାଲୁ ହେବା ପାଇଁ କୌଣସି ମତେ ସେ କମ୍ପାନୀ ରାଜି ନାହିଁ। ଆଉ ସେଦିନ ପର୍ଯ୍ୟନ୍ତ କଲେକ୍ଟର ବି ଆଶ୍ୱସ୍ତି ଦେଲେ ଯେ ସେହି ସମୟ ତକ ତୁମେମାନେ ଯେପର୍ଯ୍ୟନ୍ତ ଅନ୍ୟ କମ୍ପାନୀ କିଣିକିରି କିଏ ନେଲା ନ ନେଲା, ସେ ଚାଲିବା ପୁନର୍ ଚାଲିବା ପର୍ଯ୍ୟନ୍ତ ତୁମେମାନେ ତୁମ ଅନ୍ୟ ଜାଗାରେ କାମ କରୁଥାଅ। ଯେଉଁମାନେ କାମ କରୁଛନ୍ତି ସେମାନେ ସମସ୍ତଙ୍କୁ ମୁଁ ଜବ୍ ଦେବି ବୋଲି ଜିଲ୍ଲାପାଳ ଆମକୁ ଆଶ୍ୱାସ ଦେଲେ। ଏଥିସହିତ ଆମର ବୈଠକ ଶେଷ ହେଲା। ଆପଣଙ୍କ ବକେୟା ପଇସା ନ ମିଳେ, ଆଗାମୀ ପରିସ୍ଥିତିରେ ଆପଣ କ'ଣ ପଦକ୍ଷେପ ନେବେ? ଆଗାମୀ ବକେୟା ଆମେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ମୁଁ ବି କହିଛି ଜିଲ୍ଲାପାଳଙ୍କୁ, ଯଦି ବକେୟା ପଇଠ ନ ହୁଏ, ବକେୟା ଦରମାର ପଇଠ ନ ହୁଏ, ମୁଁ ଜିଲ୍ଲାପାଳଙ୍କ ସାମ୍ନାରେ ବି ଘୋଷଣା କରିଛୁ ଆମେ ଗଣତାନ୍ତ୍ରିକ ପ୍ରତିଦିନରେ ଟ୍ରେଡ୍ ୟୁନିୟନ୍ ଆକ୍ଟିଭିଟିଜ୍ କରିବୁ, ସେ ପ୍ଲାଣ୍ଟ ସାମ୍ନାରେ ଦରକାର ପଡ଼ିଲେ ଆନ୍ଦୋଳନ କରିବୁ ଆଉ ଶାନ୍ତିପୂର୍ଣ୍ଣ ଗଣଧାରଣା କରିବୁ। ଆମ ସହିତ ମଧ୍ୟ କିଛି କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ତାଙ୍କ ସହିତ ଆଲୋଚନା କରିବା। ୟୁନିୟନ୍ର ସେକ୍ରେଟାରୀ ଅଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆମ କାମ କରିଥିଲେ, ଆପଣ କେତେ ଟଙ୍କା ବାକି ପଇସା ଦେଉଛନ୍ତି? ଆଜ୍ଞା ଦେଖନ୍ତୁ, ଆମେ ମୁଁ ଦୁର୍ଗାପ୍ରସାଦ ମିଶ୍ର, ବିଆର୍ଜି ଆଇରନ୍ ଇଣ୍ଡଷ୍ଟ୍ରି ମଜଦୁର ସଂଘର ସାଧାରଣ ସମ୍ପାଦକ। ଆମେ କାମ ମାନେ କଣ୍ଟିନ୍ୟୁ କରି ଆସୁଥିଲୁ, କମ୍ପାନୀ ଯାହା ବି ଯେମିତି ହେଉଥିଲା ଆମେ ଡିମାଣ୍ଡସ୍ କିଛି ମାଗିନଥିଲୁ। ଡିମାଣ୍ଡସ୍ ହେଉଛି ସେମାନେ ଆମେ ତାକୁ ହେଲମେଟ୍ ମାଗିଲୁ, ସେଫ୍ଟି ଆଇଟମ୍ ଜୋତା ହେଲମେଟ୍ ମାଗିଲୁ, TADA ଆଲାଉନ୍ସ ମାଗିଲୁ, ସରକାରଙ୍କର ଯେଉଁ ବର୍ଦ୍ଧିତ ଦରମା ରହୁଛି ତାକୁ ମାଗିଲୁ, ମିନିମମ୍ ସାଲାରୀ ମାଗିଲୁ। ଦରମା ଆମେ କାମ କଲାପରେ 3-4 ମାସରେ ଥରେ ଆମକୁ ଦରମା ମିଳେ, 3 ମାସରେ ଏମିତି ଦରମା ମିଳେ, ଆମକୁ ବହୁତ ହଇରାଣ ହରକତ କରାଗଲା। ଲାଷ୍ଟରେ ଶେଷରେ ବଡ଼ ବଡ଼ ମଟରକୁ ସବୁ କାଟିବା ଆରମ୍ଭ କଲେ, ଯାହାର ଫଳରେ ଆମେ ପ୍ରତିବାଦ କଲୁ ୱାର୍କରଙ୍କ ତରଫରୁ ଯେ ନାହିଁ ଏମିତି ତାହାର ଦେଖିକିରି ସେମାନେ ଜାଣିଶୁଣି କମ୍ପାନୀକୁ ଇଲିଗାଲି ବନ୍ଦ କରିଦେଲେ। ଯଦି ବନ୍ଦ କରିଦେଲେ ଆମକୁ କୌଣସି ନୋଟିସ୍ ବି ଦିଆଯାଇ ନାହିଁ, ସାଙ୍ଗେ ସାଙ୍ଗେ ଆସିଲେ 9 ତାରିଖ ଦିନ ହଠାତ୍ କମ୍ପାନୀକୁ ଲକ୍ କରି ଦିଆଗଲା। ତା ଭିତରେ ଆମର ବର୍ତ୍ତମାନ ଆଜିକୁ 5 ମାସ ବିତିଯାଇଥିଲେ ମଧ୍ୟ ଆମେ ଫେବୃଆରୀ ଆଉ ମାର୍ଚ୍ଚ କାମ କରିଥିବାର ବକେୟା ସାଲାରୀ ଏପର୍ଯ୍ୟନ୍ତ ପାଉନାହୁଁ। ଆଉ ଜିଲ୍ଲାପାଳଙ୍କୁ ଆମେ ବାର ବାର ଅବଗତ କରାଇଲେ, ଏବେ ଜିଲ୍ଲାପାଳ ମହୋଦୟ ଗୋଟେ ମିଟିଂ ଡକେଇଥିଲେ ଆଜି ଡେଟ୍ରେ, ଆମେ ଏଇ ଭର୍ଚୁଆଲ୍ ମିଟିଂ ହେଇଥିଲା କାନନ ତାଙ୍କର ଯେଉଁ ଲିକ୍ୱିଡେଟରଙ୍କ ସାଙ୍ଗରେ, କିନ୍ତୁ ସେ କୌଣସି ମିଟିଂରେ କମ୍ପାନୀ ଚାଲୁ କରିବାକୁ ସେ ରାଜି ହେଲେ ନାହିଁ। ଆମେ ବକେୟା ସାଲାରୀ ସେମାନେ ଆମକୁ 2 ମାସ ଟାଇମ୍ ଦେଇଛନ୍ତି ଏଣ୍ଡିଂ ସେପ୍ଟେମ୍ବର ପର୍ଯ୍ୟନ୍ତ ଦେବା ପାଇଁ, ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଯେ ଯଦି କମ୍ପାନୀ ଆଉ କିଏ ବିକ୍ରି ହେବା ଉଦ୍ଦେଶ୍ୟରେ ଆମ କମ୍ପାନୀ ଅଛି, ନୂଆ କମ୍ପାନୀ କିଏ ବିକ୍ରି ହେଇଯିବ ଯଦି ତେବେ ନୂଆ ସବୁ ଆପଏଣ୍ଟମେଣ୍ଟ ପାଇବେ ବୋଲି କଲେକ୍ଟର ପ୍ରତିଶ୍ରୁତି ଦେଲେ। କିନ୍ତୁ ହେଲେ ବି ଶ୍ରମିକମାନଙ୍କର ପେଟ ଏଥିରେ ପୁରିଲାନି ଆଜ୍ଞା, କାହିଁକି ନା 5 ମାସ ହେଲା ପିଲା ବସି ରହିଲେ, କୌଣସି କାରଣ ନଥାଇ କମ୍ପାନୀ ବନ୍ଦ କରିଦେଲା ଦୋଷ ନଥାଇକିରି ବି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆଉ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଆଉ ଥରେ ଅନୁରୋଧ କରୁଛୁ ଯେ କମ୍ପାନୀର ଗୋଟେ ପୁନର୍ବିଚାର କରାଯାଉ, କମ୍ପାନୀକୁ ଓପନ୍ କରାଯାଉ, ଯେନେ ତେନେ ଉପାୟରେ କମ୍ପାନୀ ପିଲା ରୋଜଗାର ପାଆନ୍ତୁ।
ଆଉ ବକେୟା ସାଲାରୀ ଦେଇକରି ପିଲାଙ୍କୁ ରୋଜଗାର ଦିଆଯାଉ ଆମେ ଏତିକି ଦାବି କରୁଛୁ ସରକାରଙ୍କ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କର୍ମଚାରୀମାନେ ପ୍ରତିକ୍ରିୟା ରଖୁଥିଲେ କି ଯେଉଁ ବୈଠକ ଅନୁଷ୍ଠିତ ହେଲା ସେଥିରେ ଫଳ ମଧ୍ୟ ସେଥିରେ ସୁଫଳ ମିଳିପାରିନାହିଁ। ଜିଲ୍ଲାପାଳ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର ବକେୟା ଦରମା ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ପ୍ରଦାନ କରାଯିବ ଏବଂ କମ୍ପାନୀ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ ଏବଂ ଏଥିରେ କର୍ମଚାରୀମାନେ ମଧ୍ୟ ସନ୍ତୁଷ୍ଟ ହୋଇନାହାନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉତ, ଅର୍ଗସ୍ ନ୍ୟୁଜ୍।